ସମ୍ବଲପୁର ରେ ପାଞ୍ଚଟା ପାର୍ଲିମେଣ୍ଟ ନିର୍ବାଚନ ମଣ୍ଡଳୀର ସଭା କରାଯାଇଥିଲା, ଯେଉଁଥିରେ ଦୁଇଟା ବିଧାନସଭା ଆଉ ମିଶାଇ ଦିଆଯାଇଥିଲା, କନ୍ଧମାଳ ଲୋକସଭାର କଣ୍ଟାମାଲ ଆଉ ବୌଦ୍ଧ। ଚାଷୀମାନଙ୍କର ସମସ୍ୟାକୁ ନେଇକରି ଯେଉଁ ସମସ୍ୟା ଦେଖାଯାଉଛି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କିମ୍ବା ପ୍ରତ୍ୟେକ ଜିଲ୍ଲାରେ, ତାକୁ ନେଇକରି ଗୋଟେ ନିଷ୍ପତ୍ତି ନିଆଯାଇଛି ଭାରତୀୟ ଜନତା ପାର୍ଟି ଦ୍ୱାରା କି ଆସନ୍ତା 21 ତାରିଖ ଦିନ ସମ୍ବଲପୁରରେ RDC ଅଫିସକୁ ଘେରାଉ କରିକରି ଚାଷୀମାନଙ୍କର ସମସ୍ୟା ବାବଦରେ ଆଲୋଚକ। ତ ସେଥିପାଇଁ ଆମ ଏଇ ବୈଠକ ହେଇଥିଲା ଏବଂ 21 ତାରିଖ ଦିନ ସେ RDC ଅଫିସ ଘେରାଉ କରାଯିବ। ଦେଖନ୍ତୁ, ଏବେ ପ୍ରସ୍ତୁତି ବୈଠକଟା ଜଷ୍ଟ ସରିଛି, କେତେ ଲୋକ ସାମିଲ ହେବେ, କିଏ କିଏ ନେତୃତ୍ୱ ନେବେ ବୋଲେ, ଆମର ଯେତେ ଜଣ ବିଧାୟକ ପ୍ରାର୍ଥୀ ଥିଲେ ଏଇ 5ଟା ଲୋକସଭା ନିର୍ବାଚନ ମଣ୍ଡଳୀରୁ ଏବଂ କଣ୍ଟାମାଲ ଆଉ ବୌଦ୍ଧର ପ୍ରାର୍ଥୀ, ସେମାନେ ସାମିଲ ହେବେ, ସାଂସଦମାନେ ସାମିଲ ହେବେ।